ହରିଓମ୍। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଆଜିର ଏହି କାର୍ଯ୍ୟକ୍ରମ ପାଟିରେ ପାଟିରେ ଗଣିତ, ନୋ ପେନ୍ ନୋ ପେପର୍ର କାର୍ଯ୍ୟକ୍ରମକୁ। ଏହି ଶୃଙ୍ଖଳାରେ ଆଜି ଚତୁର୍ଥ ଶ୍ରେଣୀର ମାନସାଙ୍କ ପ୍ରସୂନ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟା ପରିଚୟ ଠାରୁ ଆମେ ଆରମ୍ଭ କରିବା। ପାଟିରେ ପାଟିରେ ଗଣିତ, ପ୍ରଶ୍ନ ବି ପାଟିରେ ପାଟିରେ, ଉତ୍ତର ବି ପାଟିରେ ପାଟିରେ, ସହଜ ଟ୍ରିକ୍ରେ, ଅଳ୍ପ ସମୟ ମଧ୍ୟରେ। ଆସନ୍ତୁ ଆସିବା ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ ଅଛି, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ପ୍ରଶ୍ନକୁ ମୁଁ ଆଉଥରେ ଆସୁଛି, ଶୁଣି ନେବା ପିଲାମାନେ। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? 1 ଅଧିକ। କେମିତି 1 ଅଧିକ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଆମକୁ ଜାଣିବାର ଅଛି। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 9999। ତାପରେ ଯଦି ଆମେ 1 ମିଶାଇବା, ତାହେଲେ ସେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ତେଣୁ ଏ ହେଉଛି ଉତ୍ତର 1। ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଦ୍ୱିତୀୟ ପ୍ରଶ୍ନରେ ଅଛି, 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ପିଲାମାନେ, ଯେହେତୁ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ କହିଛି, ଆମେ ଦିଆଯାଇଥିବା ସଂଖ୍ୟାକୁ 2 ଗୁଣ କରିଦେବା। 3000ର 2 ଗୁଣ, ଅର୍ଥାତ୍ ଉତ୍ତର ହେବ 6000। କିନ୍ତୁ ଯଦି ପ୍ରଶ୍ନ ଥାନ୍ତା 3000 ସହିତ 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ, ତାହେଲେ ଉତ୍ତର ଆମେ କେମିତି କରିଥାନ୍ତେ? ଉତ୍ତର 3000 ଗୁଣନ 3 କରିଥାନ୍ତେ। କାହିଁକି ନା 3000 ନିଜେ ମଧ୍ୟ ଥରେ ମିଶୁଛି। ତେଣୁ ଉତ୍ତର ହେଇଥାନ୍ତା 3000 ଗୁଣନ 3 ସମାନ 9000। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, 8757 ସଂଖ୍ୟାରେ ଥିବା ଦୁଇଟି 7 ମଧ୍ୟରେ ପ୍ରଭେଦ କେତେ? ପ୍ରଶ୍ନ ଆଉ ଥରେ ପଢ଼ୁଛି ପିଲାମାନେ, ଶୁଣିନେବା, ବୁଝିନେବା ମଧ୍ୟ। 8757 ଏହି ସଂଖ୍ୟାରେ 2 7 ମଧ୍ୟରେ ପ୍ରଭେଦ କେତେ? ପିଲାମାନେ, ଏଠାରେ ଦେଖିବା, ଗୋଟେ 7 ଅଛି ଏକକ ସ୍ଥାନରେ, ଗୋଟେ 7 ଅଛି ଶତକ ସ୍ଥାନରେ। ଅତଏବ ଉତ୍ତର ହେବ ଶତକ ସ୍ଥାନର ଥିବା 7ର ମୂଲ୍ୟ 700, ଏକକ ଅଙ୍କରେ ଥିବା 7ର ମୂଲ୍ୟ 7। ଏଣୁ 700 ବିଯୋଗ 7 ସମାନ 693। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। 6, 5, 4, 3, 2, 1, ଏମିତି 6ଟି ଅଙ୍କକୁ ନେଇକି ଗୋଟେ ସଂଖ୍ୟା ଲେଖା ଅଛି। 6,05,4321 ଆମେ କହିପାରିବା। କିନ୍ତୁ ପ୍ରଶ୍ନ ଅଛି, ଏହାକୁ ସର୍ବାଧିକ କେତେ ପ୍ରକାରରେ ପଢ଼ାଯାଇପାରେ? ପିଲାମାନେ, ଏଥିରେ ସହଜ ଟ୍ରିକ୍ ଅଛି। ଯେତେ ଗୋଟି ଅଙ୍କ ଥିବ, ସେତେ ଅଙ୍କରୁ 1 ବିଯୋଗ କରିଦେବା। ଅର୍ଥାତ୍ ଏଠାରେ ଯେମିତି 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, ଅତଏବ 6ରୁ 1 ବିଯୋଗ କରିଦେଲେ ଏହା ହେବ 5। ଅର୍ଥାତ୍ ଏହାକୁ 5 ପ୍ରକାରର ପଢ଼ାଯାଇପାରିବ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ପ୍ରଶ୍ନକୁ ଆସିବା। 9000, ସରି, 8995, 8995ରେ ଶତକ ଘରେ ଥିବା 9 ଦଶକ ଘରେ ଥିବା 9ର କେତେ ଗୁଣ? ଏଠାରେ ଟିକେ ଅନୁଧ୍ୟାନ କରିବା ପିଲାମାନେ। 9090, ଦୁଇଟା ସ୍ଥାନୀୟ ମାନର ତଫାତ କେତେ? ଗୋଟିଏ ହେଉଛି 900, ଗୋଟେ ହେଉଛି 90, ଅର୍ଥାତ୍ 8995। ଏଇ ସଂଖ୍ୟାରେ ଗୋଟିଏ ନଅର ସ୍ଥାନୀୟ ମାନ ହେଉଛି 900, ଗୋଟିଏ ନଅର ସ୍ଥାନୀୟ ମାନ ହେଉଛି 90। ତ ଶତକ ଘରେ ଥିବା 9 ଦଶକ ଘରେ ଥିବା 9ର କେତେ ଗୁଣ? ଶତକ ଘରେ ଥିବା 9 ଦଶକ ଘରେ ଥିବା 9ର 10 ଗୁଣ, କାହିଁକି ନା 90ରେ 10 ଗୁଣିଲେ 900 ହେବ। ଠିକ୍ ଅଛି ପିଲାମାନେ, ଆଜି ଏଇ 5ଟା ପ୍ରଶ୍ନ ଆମେ ଆଲୋଚନା କଲେ। ଏଥର ଆମେ ଯେଉଁଟା ଯେଉଁଟା ଟିକେ କଷ୍ଟିଆ ଲାଗୁଛି ସେଇ ପ୍ରକାର ପ୍ରଶ୍ନକୁ ଆଲୋଚନା କରିବା, ସହଜ ଗୁଡ଼ାକୁ ଛାଡ଼ିଦେବା। ଆଉ ଯେକୌଣସି ସମୟରେ ଚତୁର୍ଥ ଶ୍ରେଣୀର ଯେକୌଣସି ଗଣିତ ପ୍ରଶ୍ନର ସମାଧାନ ପାଇଁ ତୁମେ ସମସ୍ତେ ଫୋନ୍ କରିପାରିବ, ମୋର ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ ମଧ୍ୟ କରିପାରିବ। ନମ୍ବର ହେଉଛି 8658218815। ଏହି ନମ୍ବରରେ ତୁମେ କଲ୍ ବା ମେସେଜ୍ ମଧ୍ୟ କରିପାରିବ। ତୁମର ଜାଣିବା ପାଇଁ ଆଉ ଥରେ ନମ୍ବର କହୁଛି, 8658218815। ଏହି ନମ୍ବରରେ କଲ୍ ମେସେଜ୍ କରିପାରିବ। ଜୟ ଜଗନ୍ନାଥ, ହରିଓମ୍ ତତ୍ସତ୍। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ ପରବର୍ତ୍ତୀ 5ଟା ପ୍ରଶ୍ନ ଧରିକି। ଜୟ ଜଗନ୍ନାଥ, ହରିଓମ୍।